ଲଢ଼ ଲଢ଼, ଆହୁରି ଲଢ଼, ନିଜ ନିଜ ଭିତରେ ବହୁତ ଲଢ଼। ବାସ୍, ତମେ ଲଢ଼େଇ କରିବ ଆଉ ମଜା ନେବେ ରାଜନେତା ମାନେ। ହଁ, ସେୟା ତ ହଉଛି ଆଜ୍ଞା। ବର୍ତ୍ତମାନ ଆମେ ଲାଗୁଛି ଆମ ଦେଶଟା 500 ବର୍ଷ ପୂର୍ବକୁ ପଳେଇଛି। ଜାତି ଧର୍ମକୁ ନେଇ ବର୍ତ୍ତମାନ ବାଡ଼ିଆ ପିଟା, ଧର୍ମକୁ ତ ନେଇ ନୁହଁ, ଜାତି ଜାତି ଭିତରେ ଭେଦଭାବ ଜୋର ଜୋରରେ ଚାଲିଛି। ସୋସିଆଲ ମିଡିଆ ଖୋଲିଲା ଖୁଣି ଖାଲି ତାରି ଉପରେ କଥାବାର୍ତ୍ତା। ମାନେ ବିଶେଷ କରି ୟୁଜିସି ଯୋଉ ଆକ୍ଟ ଆସିଥିଲା, ତା ପରଠାରୁ ଆରମ୍ଭ ହେଇଛି ଏସବୁ। ସରକାର ଲଗେଇ ଦେଇଛନ୍ତି। ଆରେ, ସରକାର ତ କାମ ହେଲା ତାଙ୍କର ଶାସନ କରିବା। ଇଂରେଜ ମାନେ ବି କରୁଥିଲେ, ସେମାନେ ବି କରିବେ। ସେମାନେ କଣ କରୁଛନ୍ତି? ଇଂରେଜ ମାନେ କଣ କରୁଥିଲେ? ଇଂରେଜ ମାନେ ସେୟା କରୁଥିଲେ, ଡିଭାଇଡ ଆଣ୍ଡ ରୁଲ। ଆଉ ଏମାନେ ବି ସେୟା କରୁଛନ୍ତି। ଆପଣ ମାନେ ମାରପିଟ ଲାଗନ୍ତୁ, ଆମେ ମାନେ ମାରପିଟ ଲାଗୁ, ତାଙ୍କର କିଛି ଯା ଆସ ନାହିଁ। ବାକି ରହିଲା ସମାନତାର କଥା। ବାସ୍ତବରେ କଣ ଆମେ କେହି କେବେ ସମାନ ହେଇପାରିବା? ନାଇଁ ଆଜ୍ଞା, କେବେ ବି ହେଇପାରିବା ନାହିଁ। କାହିଁ କହିଲେ, ଗୋଟେ ଘରେ ଗୋଟେ ଘର ମାରେ ବୋଲି ବହୁତ କଥାରେ କୁହନ୍ତି। ନିଜ ପାଞ୍ଚ ଆଙ୍ଗୁଠି ସମାନ ନାହିଁ ତ ଅନ୍ୟମାନଙ୍କୁ କଣ କହିବା? ଗୋଟେ ଘରେ ଯଦି ଚାରିଟା ପୁଅ ଅଛନ୍ତି କି ତିନିଟା ପିଲା ଅଛନ୍ତି, ସମସ୍ତେ ବି ସମାନ ନୁହନ୍ତି। ପରସ୍ପର ଭିତରେ କିଛି ନା କିଛି ବିଭେଦତା ରହିଛି। ତ ସମାନତା ଆସିବ କୋଉଠି? ସମାନତା କେବେ ବି ଆସିପାରିବନି। ହଁ, ଏହା କହିପାରିବା ଯେ ସମାନ ସୁଯୋଗର କଥା। ସମାନ ସୁଯୋଗ ହେଲେ କୋଉଠି ସମାନ ସୁଯୋଗ ନେଇକି ହେଇଛି କଣ? ଆଜି ପର୍ଯ୍ୟନ୍ତ ହେଇଛି କଣ, ମତେ କହୁନାହାନ୍ତି ଆଜ୍ଞା? କିଛି ହେଇଛି? ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ପ୍ରାଇମ ମିନିଷ୍ଟର ବର୍ତ୍ତମାନ ଯିଏ ଅଛନ୍ତି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ 18 ଜଣ ପ୍ରଧାନମନ୍ତ୍ରୀ ଆସିଲେଣି। 18 ଜଣ ପ୍ରଧାନମନ୍ତ୍ରୀ ଭିତରେ ଆସନ୍ତା ଅଗଷ୍ଟ 15 ତାରିଖକୁ ହବ 80 ବର୍ଷ ପୂରଣ ହବ ଆମ ସ୍ୱାଧୀନତାର। କିନ୍ତୁ ଏଇ 80 ବର୍ଷ ଭିତରେ ଆମେ ଯୋଉ ପଛରେ ଥିଲୁ, ସେଇ ପଛରେ ଅଛୁ। ଭାବନ୍ତୁ, ଯେବେ ଆରମ୍ଭ ହେଲା, 77ତମ ଆମେ ରିପବ୍ଲିକ ଡେ ଆମେ ପାଳନ କରୁଛୁ ଏବେ। 77 ବର୍ଷ ପୂର୍ବେ ଯୋଉ ସମ୍ବିଧାନ ଗଢ଼ା ହେଲା, ଦିଆଗଲା କଣ? ରିଜର୍ଭେସନ। ଯୋଉ ରିଜର୍ଭେସନ ପାଇଥିଲେ, ମାନେ ତାଙ୍କ ପିଲାମାନେ ଆଜି ପାଉଛନ୍ତି। ତାମାନେ ତାଙ୍କର କିଛି ବି ଉନ୍ନତି ହେଇନାହିଁ। ହଁ ନା ନାହିଁ କୁହନ୍ତୁ? ମାନେ ସେବେଠାରୁ ପାଉଥିଲେ, ଏବେ ବି ପାଉଛନ୍ତି। ମୁଁ ତ କହୁଛି, ସମାନତା ମାନେ କେମିତି କିଛି ଲୋକଙ୍କୁ ଉପରକୁ ନେବା, କିଛି ଲୋକଙ୍କୁ ତଳକୁ ଦେବା, ସେପରି ତ ହବା ଅନୁଚିତ। ସମାନତା ମାନେ ସମସ୍ତଙ୍କ, ଯେମିତି ସମ୍ବିଧାନ ଅଛି, ସମସ୍ତଙ୍କୁ ସମାନ ଅଧିକାର। ବାସ୍, ସମସ୍ତଙ୍କୁ ସମାନ ଅଧିକାର ଦେବା ଦରକାର। ଆଉ ବର୍ତ୍ତମାନ ସମୟରେ ମୁଁ ଭାବୁନି ଯେ ଏଇ ଯୋଉ ରିଜର୍ଭେସନ ରହିବା ଦରକାର। ଯୋଉଠି ରିଜର୍ଭେସନ ନାହିଁ, ଆପଣ ଦେଖନ୍ତୁ, ସେ ବହୁତ ଟପରେ ଅଛନ୍ତି। ଯେମିତି ମୁଁ କହିବି, ଇଣ୍ଡିଆନ ଆର୍ମିରେ ରିଜର୍ଭେସନ ନାହିଁ। ଅଛି କି? କୁହନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଯଦି କୁହନ୍ତୁ। ମୁଁ ଯେତିକି ଜାଣିଛି କହୁଛି। ଇଣ୍ଡିଆନ ଆର୍ମିରେ ରିଜର୍ଭେସନ ନାହିଁ, ଇସ୍ରୋରେ ରିଜର୍ଭେସନ ନାହିଁ, କ୍ରିକେଟରେ ମଧ୍ୟ ରିଜର୍ଭେସନ ନାହିଁ। କିନ୍ତୁ ଟପରେ, ଦେଶରେ ବର୍ତ୍ତମାନ ସବୁଠୁ ଟପରେ ସେଇମାନେ ଅଛନ୍ତି ଆଜ୍ଞା। ରିଜର୍ଭେସନ ଅର୍ଥ ଆମେ କାହାକୁ ଗୋଟେ ପଙ୍ଗୁ କରିଦଉଛୁ, ତାଙ୍କର ଟ୍ୟାଲେଣ୍ଟକୁ ପଛକୁ ତଳକୁ ଦାବି ଦଉଛୁ। ଆଉ ନେତାମାନେ ତ ଏଇଆ ଚାହାନ୍ତି, ଆମେ ମାନେ ନିଜ ନିଜ ଭିତରେ ମାରପିଟ ଲାଗୁଥାଉ ଆଉ ସେମାନେ ମଜା ନଉଥାନ୍ତୁ। ତାଙ୍କର କିଛି ହଉନି ଆଜ୍ଞା। କିଛି ହଉଛି? ଆମେ ମାରପିଟ ଲାଗୁଛୁ। ଯୋଉ ସଂଗଠନ ଗୋଟେ ଗୋଟେ ବଡ ବଡ ଲୋକ ଅଛନ୍ତି, ସେଇମାନେ ମାରପିଟ ଲାଗୁଛନ୍ତି। ସାଧାରଣ ଲୋକର କଣ ହଉଛି ଆଜ୍ଞା? ସାଧାରଣ ଲୋକ ସେବେ ବି ସେମିତି ଥିଲା, ଏବେ ବି ସେମିତି ଅଛି। ଭାବୁନାହାନ୍ତି ଆଜ୍ଞା? ତ ସମାନତା ଯଦି ଦେଖିବାକୁ ପଡିବ, ତ ଏସବୁ ଜାତି ଭେଦକୁ ହଟେଇବା ଦରକାର। ମାନେ ସାମ୍ବିଧାନିକ ସ୍ତରରେ ହଟେଇବା ଦରକାର। ବ୍ୟକ୍ତିଗତ ସ୍ତରରେ କାଉ କୋଉଠି କଣ ହଉଛି, ସମସ୍ତ ପାଇଁ ଆଇନ ଅଛି, ସମସ୍ତେ ତାକୁ ପାଳନ କରିବା ଦରକାର। କିନ୍ତୁ ସାମ୍ବିଧାନିକ ସ୍ତରରେ ଜାତି ଭେଦ ହଟେଇ ଦେବା ଦରକାର ସବୁଦିନ ପାଇଁ। ରିଜର୍ଭେସନ ରହିବନି କାହିଁକି ଆଜ୍ଞା? ଯଦି ରିଜର୍ଭେସନ ରହୁଛି, ସମାନତା କୋଉଠି ଆଇଲା? ସମାନତା ସେତେବେଳେ ହବ ଯେ ଟ୍ୟାଲେଣ୍ଟରେ ଯେ ଆଗକୁ ଯିବ। ଯେମିତି ମୁଁ କହିଲି, ଆର୍ମି କଥା କହିଲି, ଇସ୍ରୋ କଥା କହିଲି, କ୍ରିକେଟ କଥା କହିଲି, ଏଠି ଟ୍ୟାଲେଣ୍ଟରେ ଯାଉଛନ୍ତି। ଏଠି କିଛି ଭେଦଭାବ ନାହିଁ ଆଜ୍ଞା। ମାନେ ଜାତିଗତ ଭେଦଭାବ ଜମା ନାହିଁ। ତ ଦେଖନ୍ତୁ, ମୁଁ ଯେତିକି ଦେଖୁଛି ଆଜ୍ଞା, ଯୋଉମାନେ ରିଜର୍ଭେସନ ପାଇନାହାନ୍ତି, ତାଙ୍କୁ କେହି ହେଲ୍ପ କରିନାହାନ୍ତି। ସେମାନେ ନିଜ କଣ, ନିଜ ପ୍ରଚେଷ୍ଟାରେ ଉପରକୁ ଯାଇଛନ୍ତି। ସେମାନେ କେତେ ପରସେଣ୍ଟ ଆଜ୍ଞା? ସେମାନେ ମାତ୍ର, ଏକ୍ଜାକ୍ଟ ଫିଗର ମୁଁ କହିପାରିବିନି, କାରଣ ବହୁ ବର୍ଷ ହେଲା ତାର ହିସାବ ହେଇନି, ଏକ୍ଜାକ୍ଟ ଫିଗର ବାହାରିନି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। 25ରୁ 30%। ଯଦି 25ରୁ 30% ଏତେ ଉପରକୁ ଯାଇପାରୁଛନ୍ତି, ଆମେ 70% କଣ ଏତେ ନିକମା ଆମେ କି? ଆମେ ନିକମା ହେଇଯାଉନୁ? ତେଣୁ ଆସନ୍ତୁ ଆଜ୍ଞା, ଆମେ ସେ ରାଜନେତାଙ୍କ କଥାରେ ଆମେ ନିଜେ ନିଜେ ଭାଗ ଭାଗ ନ ହେଇ କିପରି ଭାବେ ଆମ ଦେଶକୁ ସଜାଡ଼ିବା, ଦେଶକୁ ଷ୍ଟ୍ରଙ୍ଗ କରିବା। ଯଦି ଆମେ ଏକାଠି ରହିବା ଆଉ ଆମ ଭିତରେ ଯଦି ମାରପିଟ ଲାଗିବା, ତେବେ ସୁନିଶ୍ଚିତ ଭାବେ ଦେଶ ଆଉ ଥରେ ବର୍ବାଦ ଆଡ଼କୁ ଯିବ। ଏତିକି କହିବି ଆଜ୍ଞା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।